ସମାଜରେ ନାରୀମାନଙ୍କର ଏକ ସ୍ୱତନ୍ତ୍ର ଭୂମିକା ରହିଛି। ନାରୀମାନଙ୍କୁ ଆଗକୁ ଆଣିବା ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ଦାରିଦ୍ର୍ୟ ସହ ଲୋକଙ୍କ ନିରକ୍ଷରତା ଅଭାବରୁ ଆଜି ମଧ୍ୟ କିଛି ପରିବାରରେ ଭୃଣ ହତ୍ୟା, ବାଲ୍ୟ ବିବାହ ଆଦି କୁକର୍ମ କରିବାକୁ ପଛାଉ ନାହାନ୍ତି। ବାଲ୍ୟ ବିବାହ ଏକ ସମସ୍ୟା ଯାହା ଆଗରୁ ଚାଲି ଆସୁଛି। ତେଣୁ ମାର୍ଥିଲ ପଞ୍ଚାୟତ ପିଓ ଅଶୋକ କୁମାର ମହାରଣା ବାଲ୍ୟ ବିବାହ ଶୂନ୍ୟ କରିବା ଆଶା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାର୍ଥିଲ ସରପଞ୍ଚ ଗୌରୀ ବୋଟେ, ICDS ସୁପରଭାଇଜର ନିର୍ମଳା ଦେଇ, ପଞ୍ଚାୟତର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ କିଛି ନାବାଳିକା ଉପସ୍ଥିତ ଥିଲେ। ସରକାରଙ୍କ ନିୟମକୁ ଅବମାନନା କରି ମନ୍ଦିର, ମଠ ଏପରି ଜାଗାରେ ଲୁଚା ଛପାରେ ଯେଉଁ ବାଲ୍ୟ ବିବାହ ପ୍ରଥା ଚାଲିଛି ତାକୁ କିପରି ରୋକାଯାଇପାରିବ ତାହା ଆଲୋଚନା କରାଯାଇଥିଲା। ଉପସ୍ଥିତ ସମସ୍ତ କର୍ମୀ ବାଲ୍ୟ ବିବାହ ରୋକିବାରେ ଯଥାସମ୍ଭବ ଯୋଗଦାନ କରିବାକୁ ଶପଥ ନେଇଥିଲେ। ଆଗାମୀ ଦିନରେ ଗ୍ରାମର ସମସ୍ତ ୱାର୍ଡକୁ ଯାଇ ବାଲ୍ୟ ବିବାହର କୁପରିଣାମ ବିଷୟରେ ଲୋକଙ୍କୁ ସଚେତନତା କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ମାଥିଲୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।